ଗତ କିଛି ଦିନ ହେବ ରାଜ୍ୟ ଶିକ୍ଷା ବିଭାଗର ନିଷ୍ପତ୍ତି ଏତେ ବିଭ୍ରାନ୍ତିକର ଏବଂ ସମସ୍ତଙ୍କ ମନ, ପ୍ରତ୍ୟେକ ଅଭିଭାବକ ଏବଂ ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ବିଶେଷ ଭାବରେ ଆଘାତ ଦେଇଛି। କେତେବେଳେ କୁହାଯାଉଛି ପରୀକ୍ଷା ହେବ ନାହିଁ, ସେମିତି କ୍ଲାସ୍ ଉତ୍ତୀର୍ଣ୍ଣ ହେବ। କେତେବେଳେ କୁହାଯାଉଛି ତାଙ୍କ ଷଣ୍ମାସିକ ପରୀକ୍ଷା ଆଧାରରେ ତାଙ୍କୁ ଉତ୍ତୀର୍ଣ୍ଣ କରାଅ। କେତେବେଳେ କୁହାଯାଉଛି ଯେ ଖାତା ଦେଖାଯିବ 20 ତାରିଖରେ, ପୁଣି ତାକୁ 21 ତାରିଖରେ ଦେଖାଯିବ, ପୁଣି କେତେବେଳେ କୁହାଯାଉଛି ଖାତା ବର୍ତ୍ତମାନ ଦେଖାଯିବ ନାହିଁ। ଏ ସମସ୍ତ କଥା ସୂଚେଇ ଦେଉଛି ସରକାରଙ୍କର ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ଆମେ ଦାବି କରୁଛୁ, ସରକାର ତୁରନ୍ତ ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ଫେରାଇ ଆଣନ୍ତୁ, ବ୍ୟବସ୍ଥା କରନ୍ତୁ। କାରଣ ଅନଲାଇନ୍ ଶିକ୍ଷା ସେଇମାନେ ଦେଇପାରିବେ ନାହିଁ, ଗାଁରେ ସ୍କୁଲମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି। କାରଣ ତାଙ୍କ ପାଖରେ ସେଇ ପ୍ରକାର ସରଞ୍ଜାମ ନାହିଁ ବା ତାଙ୍କ ଅଭିଭାବକମାନଙ୍କ ପାଖରେ ସେଇ ପ୍ରକାର ଯୋଗ୍ୟତା ନାହିଁ ଯେ ତାଙ୍କ ପିଲାଙ୍କୁ ବସେଇ ଅନଲାଇନରେ ପାଠ ପଢ଼େଇବେ, ଶିଖେଇବେ ବା ପାଠ ପଢ଼େଇବେ। ତାହା କେବଳ ଆମ ବଡ଼ ବଡ଼ିଆ ଲୋକମାନଙ୍କର ବାଟ। ତୁରନ୍ତ କ୍ଲାସ୍ ଖୋଲୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଠାରୁ ଆରମ୍ଭ କରିକିରି ଯାହା ଯାହା ପ୍ରବର୍ତ୍ତିତ ହୋଇଛି ନିୟମ, ବରଂ ପିଲାମାନେ ୟା ଦ୍ୱାରା ଶିଖିବେ ଏବଂ ସଫାସୁତୁରା ରହିବା ଶିଖିବେ। ତାଙ୍କ ଏଗୁଡ଼ିକ ଶିକ୍ଷା ଦିଆଯାଇକିରି ସ୍କୁଲରେ ପାଠ ପଢ଼ିବା ଠିକ୍ ମାତ୍ରାରେ ଚାଲୁ। ଶିକ୍ଷକମାନେ ଆସନ୍ତୁ, ସମସ୍ତେ ପାଠ ପଢ଼ାନ୍ତୁ ଏବଂ ଏ କଥା ଚାଲୁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ କ୍ଲାସ୍ରେ ଆଡ଼ମିସନ୍ ନେବେ ଉପରବର୍ତ୍ତୀ କ୍ଲାସ୍ରେ, ସେ +2ରେ ହେଉ ବା +3ରେ ହେଉ, ଏଇ ଯେଉଁ ମାଟ୍ରିକ ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇନଥିବେ, ସେ ଗୋଟିଏ ପରୀକ୍ଷା ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ସବୁ ସ୍କୁଲମାନଙ୍କୁ ସପ୍ଲାଏ କରିଦିଆଯିବ, ଅନଲାଇନ୍ ସପ୍ଲାଏ କରିଦିଆଯିବ। ସେଇ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଅନୁସାରେ ସବୁ କଲେଜରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିବେ, ସ୍କୁଲମାନଙ୍କୁ ଯାଇଥିବେ ପଢ଼ିବା ପାଇଁ, ଆଡ଼ମିସନ୍ ପାଇଁ କି ଦରଖାସ୍ତ କରିଥିବେ, ସେମାନଙ୍କୁ ସମସ୍ତଙ୍କୁ ପରୀକ୍ଷା କରାଯାଇ ତାଙ୍କୁ ସେଥିରୁ ବଛାଯିବ, ସିଲେକ୍ଟ କରାଯିବ। ତାହେଲେ ଯାଇକରି +2 ବା +3ରେ ପିଲାମାନେ ଗୁଣାତ୍ମକ ଭାବରେ ନିର୍ଣ୍ଣିତ ହେବେ ଏବଂ ତାଙ୍କ ବିଭିନ୍ନ କଲେଜର ତାଙ୍କ ଷ୍ଟାଣ୍ଡାର୍ଡ଼ ଦେଖିକରି ସେ ଭଲ ଭଲ ପିଲା ବା ପିଲାମାନଙ୍କୁ ଆଡ଼ମିସନ୍ କରିବାର ସୁଯୋଗ ପାଇବେ। ଆଉ ପିଲାମାନେ ମଧ୍ୟ ତା ଦ୍ୱାରା ନିଜକୁ ପ୍ରସ୍ତୁତ କରିବା ପାଇଁ ଆ ଭିତରେ କିଛି ସମୟ ପାଇଯିବେ। ଏ କଥା ନ କରିକିରି ଆମେ ଆଉ ଯାହା କିଛି କରୁଛେ, ସେଥିରେ କେବେ ହେଲେ ସଫଳ ହେବା ନାହିଁ। କାରଣ ଯିଏ ବି ଖାତା ଦେଖିବାକୁ ଆସନ୍ତୁ, ଯେଉଁ ଶିକ୍ଷକମାନେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଆସନ୍ତୁ, ବିଦେଶ ଯେଉଁ ଜାଗାରେ ରହିବେ, ସେ ପିଲାମାନଙ୍କର ଖାତା ଦେଖିବାର ତାଙ୍କର ମାନସିକତା, ମାନସିକ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ଏଣୁ ମାର୍କ ଦେବା ଏତେ ସୋଜା କଥା ନୁହେଁ। ସଠିକ୍ ଭାବରେ ନିର୍ଣ୍ଣୟ କରିବା, ପିଲାର ଗୁଣାତ୍ମକ ମାନ ନିର୍ଣ୍ଣୟ କରିବା ଏତେ ସଠିକ୍ ନୁହେଁ। ସେଇଆକୁ ବିଚାର କରିକିରି ମୁଁ ଭାବୁଛି ଯେ ଶିକ୍ଷା ବିଭାଗ ରାଜ୍ୟର ନିଶ୍ଚିତ ଭାବରେ ବସି ଚିନ୍ତା କରିବେ ଏବଂ ଏକ ସୁସ୍ଥ ନିଷ୍ପତ୍ତି ନେବେ।